ଆମେ ଭତ୍ତା ପାଉନୁ, 1000 ଟଙ୍କା ଭତ୍ତା ପାଉନୁ। ଏମାନଙ୍କୁ ପୂଜା କରିବାକୁ ପଡ଼ିବ କି ନାହିଁ? ମାନବର ବିଧାୟକମାନଙ୍କୁ ଏମାନଙ୍କୁ ପୂଜା କରିବାକୁ ପଡ଼ିବ। ସବୁ ବିଧାୟକ ନିର୍ବାଚନ ମଣ୍ଡଳୀରେ ମୋର ଦିବ୍ୟାଙ୍ଗ ଭାଇ ଭଉଣୀ, ଜୀବନ ସାରା ବିବାହିତ ନ ହୋଇଥିବା ଭଉଣୀ, ବୃଦ୍ଧ ବୃଦ୍ଧାମାନେ, ଦୁସ୍ଥ କଳାକାରମାନେ ଗାଁରେ ଜୋତା ଟାଙ୍ଗନ୍ତୁ। ସେ ନିର୍ବାଚନ ମଣ୍ଡଳୀ ଏମଏଲଏର ଫଟୋ ଟାଙ୍ଗି ଜୋତା ଟାଙ୍ଗନ୍ତୁ। ଦୁଃଖ ପରିତାପର ବିଷୟ, ଓଡ଼ିଶାରେ ବର୍ତ୍ତମାନ ଗରିବ ଆହୁରି ଗରିବ ହେବ। ଆପଣମାନଙ୍କ ଟିଭି ମାଧ୍ୟମରେ ଆମେ ବାରମ୍ବାର କହି ଆସିଛୁ, ସରକାର, ବିଜେପି ସରକାର ଆସିବା ପୂର୍ବରୁ ସଂକଳ୍ପ ପତ୍ରରେ ନିଜେ ପ୍ରତିଶ୍ରୁତି ଦେଇଥିଲେ, କହିଥିଲେ 3000 ଟଙ୍କା ଭତ୍ତା ଆମେ ସମସ୍ତଙ୍କୁ ଦେବୁ। ଏ ଯାବତ୍ ଭିନ୍ନକ୍ଷମ ଭାଇ ଭଉଣୀ, ବୃଦ୍ଧ ବୃଦ୍ଧା, ଅସହାୟ ମହିଳା ଏବଂ ଦୁସ୍ଥ କଳାକାର ସମସ୍ତଙ୍କର ଆଶା ଥିଲା, ଏ ସରକାର ଆସିଲେ ଆମର 3000 ଟଙ୍କା ଦେବ। ଆ ଭିତରେ 17 ମାସ ଅଲରେଡ଼ି ବିତି ଯାଇଛି। ସରକାର ଦେବା ପରିବର୍ତ୍ତେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଅନେକ ଦରଖାସ୍ତ ଯେଉଁମାନେ ଯାଉଛନ୍ତି ଜିଲ୍ଲାପାଳଙ୍କ କତିରେ, ଗ୍ରିଭେନ୍ସେସରେ ଆସୁଛି, ମୋତେ 85 ବର୍ଷ, ମୋତେ 92 ବର୍ଷ, ମୋତେ 94 ବର୍ଷ, ମୁଁ 1000 ଟଙ୍କା ପାଉଛି। ଆକୁ ଦେଖିବ କିଏ? ଆକୁ ମୋହନ ସରକାର ଦେଖିବେ, ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ ଦେଖିବେ ନା କିଏ ଦେଖିବ? ସାର୍ଟିଫିକେଟ୍ ମିଳିଛି, 85-90% ଦିଆଯାଉଛି ତାକୁ। ଇଏ 100% ବ୍ଲାଇଣ୍ଡ, 100% ବ୍ଲାଇଣ୍ଡ ଭାଇ ଭଉଣୀ ଓଡ଼ିଶାରେ, ସେମାନେ ପାଉଛନ୍ତି 1200। ଏ କଥା ବିଧାୟକମାନେ କହିଲେ ନାହିଁ। ବିଧାୟକମାନେ ନିଜ ଦରମା ନିଜେ ନିର୍ଦ୍ଧାରଣ କରି 18 ମାସର ବକେୟା ପାଉଣା, କାମରେ ଯୋଗ ଦେଲେ 16 ମାସ, ବିଧାୟକ ଶପଥ ନେଇ ବିଧାନସଭାରେ ପ୍ରବେଶ କଲେ 16 ମାସ। ଆପଣ ଯାହାକୁ ଚାକିରି ଦେବେ, ସେ ଜୁଲାଇରେ ଗଲେ ଅଗଷ୍ଟରେ ପାଇବ ନା ଜୁଲାଇ ମାସର ଦରମାଟା ଜୁନରେ ପାଇବ, ହିସାବ କରାଯାଇଛି। କିନ୍ତୁ ଏରିୟର ନେଲେ 18 ମାସର ବିଧାୟକମାନେ। ଯଦି ସିଧା ଅଙ୍କ ହୁଏ 3 ଲକ୍ଷ 45, ଅନ୍ୟାନ୍ୟ ଯଦି ମିଶେ, ପେପର, ଫୋନ, ସେ ଇଲେକ୍ଟ୍ରିକ୍ ବିଲ୍ ସବୁ ଯଦି ମିଶେ, 5 ଲକ୍ଷ ଟଙ୍କା ଡ୍ର କରିବେ ଆପ୍ରୋକ୍ସିମେଟଲି। ଯଦି 5 ଲକ୍ଷ ଟଙ୍କା ଏମାନେ ଆପ୍ରୋକ୍ସିମେଟଲି ନିଜେ କରନ୍ତି, ଜଣେ ବିଧାୟକ 90 ଲକ୍ଷ ଟଙ୍କା ଡ୍ର କରିବେ ଏରିୟର ଓନ୍ଲି। ଏ ସଂଖ୍ୟା ଯଦି 147ରେ ମୁଁ ଗୁଣେ, ମୁଁ କହୁନି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକା ପାଉଛନ୍ତି, ଦୁଇଟା ଉପମୁଖ୍ୟମନ୍ତ୍ରୀ ଅଧିକା ପାଉଛନ୍ତି, ଡେପୁଟି ଚିଫ୍ ଅଧିକା ପାଉଛନ୍ତି, ବାଚସ୍ପତି ପାଉଛନ୍ତି, ଉପବାଚସ୍ପତି ପାଉଛନ୍ତି, ମୁଁ ଦଉନି ରାଉଣ୍ଡ। 132 କୋଟି 30 ଲକ୍ଷ ଟଙ୍କା ଏମାନେ ଏରିୟର ନେବେ 18 ମାସରେ ମିଶେଇକି। ପୁଣି ଦରମା ହେଉଛି 7 କୋଟି 35 ଲକ୍ଷ। 139 କୋଟି 65 ଲକ୍ଷ ଟଙ୍କା ଜାନୁଆରୀରେ ଆଜି ଏମାନେ ନେବେ, 139 କୋଟି। ଆଜି 140, 150 କୋଟି ଟଙ୍କା ବିଧାୟକମାନେ ଦରମା ଉଠେଇବେ ଏଇ ଜାନୁଆରୀରେ, ତୁରନ୍ତ କାର୍ଯ୍ୟକାରୀ ହବ। ଆମେ ଭତ୍ତା ପାଉନୁ, 1000 ଟଙ୍କା ଭତ୍ତା ପାଉନୁ। ଏମାନଙ୍କୁ ପୂଜା କରିବାକୁ ପଡ଼ିବ କି ନାହିଁ? ମାନବର ବିଧାୟକମାନଙ୍କୁ ଏମାନଙ୍କୁ ପୂଜା କରିବାକୁ ପଡ଼ିବ। ସବୁ ବିଧାୟକ ନିର୍ବାଚନ ମଣ୍ଡଳୀରେ ମୋର ଦିବ୍ୟାଙ୍ଗ ଭାଇ ଭଉଣୀ, ଜୀବନ ସାରା ବିବାହିତ ନ ହୋଇଥିବା ଭଉଣୀ, ବୃଦ୍ଧ ବୃଦ୍ଧାମାନେ, ଦୁସ୍ଥ କଳାକାରମାନେ ଗାଁରେ ଜୋତା ଟାଙ୍ଗନ୍ତୁ। ସେ ନିର୍ବାଚନ ମଣ୍ଡଳୀ ଏମଏଲଏର ଫଟୋ ଟାଙ୍ଗି ଜୋତା ଟାଙ୍ଗନ୍ତୁ। କାହିଁକି ବିଧାୟକମାନେ ଆଜି 18 ମାସର ଏରିୟର ସହ ନିଜର ଦରମା 5 ଲକ୍ଷ ହିସାବ କଲେ 139 କୋଟି 65 ଲକ୍ଷ ଟଙ୍କା ରାଜକୋଷରୁ ଡ୍ର ହେବ। ଭାରତବର୍ଷରେ ଆଜି ଓଡ଼ିଶା ପ୍ରଥମ। ଆମେ ନିରକ୍ଷରରେ ଅଧିକ, ଗରିବରେ ଓଡ଼ିଶା ଅଷ୍ଟମ ସ୍ଥାନରେ, ସ୍ୱାକ୍ଷରରେ ଆମେ 72%। କେରଳ ରାଜ୍ୟରେ ହେଉଛନ୍ତି ଏଇ 96% ସ୍ୱାକ୍ଷର। ସେଠି ଏମଏଲଏ ମାନେ ଦରମା ପାଉଛନ୍ତି ମାତ୍ର 70,000 ଟଙ୍କା। ଯାଆନ୍ତୁ କର୍ଣ୍ଣାଟକ, ଯାଆନ୍ତୁ କେରଳ, ଦେଖିବେ ଏମଏଲଏ ମାନେ ହଷ୍ଟେଲ ଭଳିଆ ବକ୍ସ କରିକି ରହୁଛନ୍ତି। ଆମର ଏମଏଲଏ ମାନଙ୍କର, ଇଏ ସରକାର ଲୁଟିବା ପାଇଁ ଆସିଛି। ତା ସହିତ ହାତ ମିଳାଇଛନ୍ତି ସମସ୍ତ ବିଧାୟକ ମାନେ। ଏମାନେ ବୁଝନ୍ତି ନାହିଁ, ଅନ୍ୟ ବେଳକୁ ଆଦର୍ଶ ଅଲଗା, ଦରମା ପାଇଲା ବେଳକୁ ଆଦର୍ଶ ଏକ। କିଏ କହୁଛି ମୋର ଲୋନ ଅଛି, କିଏ କହୁଛି ମୁଁ ସୁଦି ଆଣିକି ଚଳୁଥିଲି। ଆରେ ବାବା, କାହିଁକି ଗୋପବନ୍ଧୁ ମଧୁବାବୁଙ୍କ ନାଁ ଧରି ସେବା କରିବାକୁ ଆଇଛ? ଆଜି ଆଉଟସୋର୍ସିଂ ରାସ୍ତାରେ, ଆଜି ଏମବିଏ ବିଟେକ୍ ପିଲା ହୋମଗାର୍ଡ, ଆଜି ବିଟେକ୍ ପିଲା ହାଉସ କିପିଂ କରୁଛି। ଭତ୍ତା ପାଇବୁ ନା ଆମେ, ଦରମା ପାଇବେନି ସିଏ। ଏମଏଲଏ ମାନଙ୍କୁ ଆପଣମାନେ ନୂଆ ବର୍ଷରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭତ୍ତା ହିତାଧିକାରୀ ମାନେ ସ୍ୱାଗତ ପରିବର୍ତ୍ତେ ଏମାନଙ୍କୁ ପ୍ରତିହିଂସା ଭାବରେ ଆଜି ସ୍ୱାଗତ ନୁହେଁ, ଆଗକୁ କଳା ଦିବସ ଭାବେ ପାଳନ କରନ୍ତୁ। ବିଧାୟକ ମାନଙ୍କ ଚରିତ୍ରକୁ ନେଇ ମୁଁ ନିନ୍ଦା କରୁଛି, ମୋତେ ଦୁଃଖ ପ୍ରକାଶ କରୁଛି, ମୁଁ ରାଗି ଯାଉଛି। ଏଇଥିପାଇଁ 17 ମାସ ଧରି ସଂଘର୍ଷ କରୁଛି। ସେମାନେ ଆଜି 3000 ଟଙ୍କା ଦେଇନାହାନ୍ତି। ମାନ୍ୟବର ନିତ୍ୟାନନ୍ଦ ଗଣ୍ଡଜୀ ଜଣେ ଆଇନଜୀବୀ, ସେ କଥା ବୁଲେଇ ବୁଲେଇ କହୁଛନ୍ତି, ପାଚିକା ମାନଙ୍କୁ 2000 ପାଉଥିଲା, ଆମେ 3000 ଦେଇଛୁ। ଆରେ, ମିନିମମ୍ ୱେଜ୍ ତ ହେଲା ଆପଣଙ୍କର 462। 462 ଟଙ୍କାରେ 11,000 କେତେ ସର୍ବନିମ୍ନ ମାସକୁ ଦେବେ ଆପଣ? ତ ଆପଣ କେମିତି କହୁଛନ୍ତି ଏ କଥା ଗୁଡ଼ା? ସେ କ'ଣ ମୂଲିଆ? ଆଜି ଦୁଃଖ ପ୍ରକାଶ କରୁଛି। ମୁଁ ଦାବି କରୁଛି, ସମସ୍ତ ଭାଇମାନେ, ପ୍ରତ୍ୟେକ ଜିଲ୍ଲା କମିଟି, ଭତ୍ତା ସଂଘର୍ଷ ସମିତିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ତୟାର ହୁଅନ୍ତୁ। ନୂଆ ବର୍ଷରେ ନୂତନ ତରିକାରେ ମାନ୍ୟବର ବିଧାୟକ ମାନଙ୍କୁ ସ୍ୱାଗତ ପରିବର୍ତ୍ତେ ଆଜି କୁହନ୍ତୁ। କାହିଁକି ଏମାନେ ରେଡି ହେଇଗଲେଣି। ବିଧାୟକ ମାନେ ନେଲେ ଲୁଟି, ଆମେ ନୂଆ ବର୍ଷରେ ପକେଇବା ବଜା ପେଁକାଳି, ପେଁକାଳି ବଜେଇବା ଖୁସିରେ। ଆମେ ଦୁଃଖ ପ୍ରକାଶ କରୁଛି। ଆଗାମୀ ଦିନ ସଂଘର୍ଷ ପାଇଁ ସମସ୍ତେ ତୟାର ହେବେ। ଯଦି ଏ କୌଣସି ଭତ୍ତା 3000 ଘୋଷଣା ନ କରନ୍ତି, ଭଲ ଭାବରେ ଓଡ଼ିଶାରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବେ। ଏଇ ଆଶା ବିଶ୍ୱାସ। ନୂତନ ବର୍ଷରେ ନୂତନ କୌଶଳରେ ଏ ଲଢ଼େଇ ତିଆରି ହେବ, ମୋର ଆପଣମାନଙ୍କୁ ନିବେଦନ। ଶୀତରୁ ରକ୍ଷା ପାଇବା ପାଇଁ ଏବେ ଫ୍ଲିପକାର୍ଟରେ ମିଳୁଛି ରୁମ୍ ହିଟର। 1000 ୱାଟ୍ ଠାରୁ 2000 ୱାଟ୍ ପର୍ଯ୍ୟନ୍ତ ରୁମ୍ ହିଟର ଏବେ କମ୍ ଦାମରେ ଉପଲବ୍ଧ, ଯାହା ମାର୍କେଟ ଠାରୁ ବହୁ କମ୍ ମୂଲ୍ୟରେ ଏବେ ଅର୍ଡର କଲେ ପାଇପାରିବେ। ଡେରି ନକରି ନିଜ ଘରକୁ ଗରମ କରିବା ପାଇଁ କିଣନ୍ତୁ ରୁମ୍ ହିଟର। ନାମୀ ଦାମୀ କମ୍ପାନୀର ଲଙ୍ଗ ଲାଷ୍ଟିଂ ସହିତ ଶସ୍ତା ଦାମରେ କିଣନ୍ତୁ ରୁମ୍ ହିଟର।